ଆରେ ପୁଅ ତୋର କେତେ ମାର୍କ ରହିଲା କି ରେ ପୁଅ? ଶୁଣନ୍ତୁ ମହାଶୟ, କଲେଜ ଆଡ଼ମିସନ୍ ବେଳକୁ 20,000 ଟଙ୍କା ଖର୍ଚ୍ଚ ହୋଇଛି। ତା ଭିତରୁ ଆପଣଙ୍କୁ ବମ୍ପର ଡିସ୍କାଉଣ୍ଟ ଦେଇକି 1,000 ଟଙ୍କାରେ ଟଙ୍କା ଫାଇନାଲ୍ କରନ୍ତୁ। ଫୋନ୍ପେ କରିଦିଅନ୍ତୁ 1,000 ଟଙ୍କାଟିଏ ଏବଂ ଆପଣ ଜାଣିପାରିବେ ମୋର ରେଜଲ୍ଟ। ऐसा पंछी था जो बहुत सुंदर था, लेकिन एक दिन उसका पैर टूट गया। ना उठ से बैठ पाया, ना उठ से उड़ पाया, लेकिन एक दिन वो उड़ ही गया। वो बहुत खुश था, वो उड़ गया। माँ सान झील गुंडूरी कहूला तू कुआडे कुरुमी बटिका छतुआरे गोलिकी मते पिएई देजु। ଅତର ଛିଆ ଝାଡ଼ା ମାଇଲାଣି ଶଳା ପାଇଖାନାଟା ବି ମିଳୁନାହିଁ କୁଆଡ଼େ ଗଲା କେଜାଣି। ଯଦି ଏଟା ସତ ହୋଇଥାଏ ନା ତାହେଲେ ମୋ ମୁହଁରୁ ଏଇନେ ରକ୍ତ ବାହାରି ପଡ଼ିବ। ବାପା ବଜାରରୁ ମିଠା ଆଣିକି ଟେବୁଲ ଉପରେ ରଖିଥିଲେ। ମୁଁ ଟିକେ ଯାଇଥିଲି ହାତଟା ଧୋଇକି ଆସିବାକୁ। ତା ଭିତରେ ତୁ ମିଠା ଡବାଟା ଏମିତି ଜାଗାରେ ଲୁଚେଇଲୁଣି ଯେ ମୁଁ ଘଣ୍ଟେ ହେଲା ଖୋଜୁଛି ପାଉନି। ତତେ ତ ମୁଁ 1G ଭାବୁଥିଲି, ତୁ ତ 5Gକୁ ବି କାଟିଦେଲୁ ମା। ମୋର କୁରୁମି ହେଇଛି ବୋଲି ମୁଁ କ'ଣ ସମସ୍ତଙ୍କଠୁ ଅଲଗା? ଯେତେବେଳେ ଘରକୁ କିଏ ଚକୋଲେଟ୍ ଆଣୁଥିଲେ ସମସ୍ତେ ଚକୋଲେଟ୍ ଖାଇବେ ଆଉ ମୁଁ ଯାଇକି ବାହାରେ ଜରି ଫୋପାଡ଼ିକି ଆସିବି। ଘରେ କ୍ଷୀରି ହବ, ସମସ୍ତେ ଖଳିରେ ଚାଟି ଚାଟି କ୍ଷୀରି ଖାଇବେ ଆଉ ମୁଁ ଯାଇକି ବାହାରେ ଖଲି ଫୋପାଡ଼ିକି ଆସିବି। ତାହେଲେ କ'ଣ ମୋର କିଛି ସ୍ୱାଭିମାନ ନାହିଁ ମୋର କୁରୁମି ହେଇଛି ବୋଲି? ହଉ ମନେ ରହିଲା, ଏବେଠୁ ଆଜିଠୁ ଆଜି ରାତିରେ ଚିକେନ ତରକାରୀ ହେଉଛି। ଲୁଣ ଡବା ନେଇକି ଲାଟିନି ଭିତରେ ଫୋପାଡ଼ି ଦେଇଛି। ଏବେ ରାତିରେ କେମିତି ଚିକେନ ତରକାରୀ ଖାଇବ ମୁଁ ଦେଖିବି।